କ୍ୟୁଟ୍ ସା ଝିଅଟା ହେଉଛି ମୋ ନଣନ୍ଦର। ସିଏ ଆସିଛି ପାଣି ନେବା ପାଇଁ, ମୋତେ ଦେଇ ଦେଇକି ସିଏ ଯାଇଛି ପାଣି ଧରିବା ପାଇଁ ଆମ ସେଲୁକୁ। ତ ସିଏ ମୋ କୂଳରେ ବସିଛି, କେମିତି ଚାହୁଁଛି। ମୋ ଗାଁକୁ ଆସିଥିଲେ ଆଜି ଶାଗବାଲା, ତ ମୋ ମା ଆଉ ମୋ ଝିଅ ଯାଇଥିଲେ ଶାଗ ଆଣିବା ପାଇଁ। କଳମ ଶାଗ ନେଇ ଆସିଥିଲେ। ଆମର ତ 2 ବିଡ଼ାକୁ 10 ଟଙ୍କା। ଏମିତି କାହା କାହା ଗାଁକୁ ଆସନ୍ତି ଶାଗ ବିକ୍ରିବାଲା, କହିବେ ତି। ମୁଁ ସବୁ ଶାଗକୁ ନେଇକି ବସି ଯାଇଥିଲି ବାଛିବା ପାଇଁ। ଭଲ ଭାବରେ ବାଛି ଦେଇକି ସବୁ ଶାଗକୁ ଚୁନ ଚୁନ କରିକି କାଟିଦେଲି। ଶାଗକୁ ଭଲ ଭାବରେ ଚୁନ ଚୁନ କରିକି ନ କାଟିଲେ ଖାଇବା ପାଇଁ ବି ଭଲ ଲାଗିବନି, ଦେଖିବା ପାଇଁ ବି ଭଲ ଲାଗିବନି। ତ ଚୁନ ଚୁନ କରିକି କାଟି ଦେଇକି ମୁଁ ରସୁଣ ଛଡ଼େଇତେ ବସିଗଲି। ଶାଗଟାକୁ ଆଗ ସିଝେଇକି ରଖିଥିଲି। ସେଦିନ ଶୁଖିଲା ଲଙ୍କା 2 3ଟା ପକେଇ ଦେଇକି ମେଞ୍ଚେ ରସୁଣ ପକେଇ ଦେଇକି ଭାଜିଦେଲି। ବେଶିକା ଟିକେ ରସୁଣ ନଦେଲେ ଶାଗ ଭଜାଟା ଭଲ ଲାଗିବନି। ତାପରେ ମୁଁ ଭାତ ବସେଇତେ ନାଗିଗଲି। ଆଜି ପଖାଳ ଥିଲାନି। ଆମ ଶ୍ୱଶୁର ହେରିକା ଯାଇଛନ୍ତି ଡାହି କାମ କରିବା ପାଇଁ, ତ ସେମାନେ ଭାତ ଖାଇବେ, ସେଥିପାଇଁ ଭାତ ବସେଇଦେଲି। ଆଜି ଲାଇନ୍ଟା କିସ ହେଇଥିଲା କିଏ ଜାଣେ, ତାର ସକାଳୁ ମୁଠୁ 10 ଥର ଯାଉଛି ଆସୁଛି। ସମସ୍ତେ ପାଣି ନେଇତେ ଆସିକି ଘୁରି ଯାଉଛନ୍ତି। ଏପଟେ ଆସିକି ବାଡ଼ି ଭିତରେ ଦେଖିଲା ବେଳକୁ ଫୁଲ ଗଛ ବହୁତ ସୁନ୍ଦର ହେଇଛି। ସବୁ ଫୁଲ ଗଛ କଞ୍ଚେଇ ଯାଇଛି। ଏଇଠି ମଲ୍ଲି ଫୁଲ ଗଛ ବି କଢ଼ ବହୁତ ଆସିଗଲାଣି ଫୁଲ ଗଛରେ। ଏଇଟା କି ଫୁଲ ଗଛ ମୁଁ ତ ଜାଣିନି, ମୋ ପୁଅ ଲଗେଇଥିଲା, ସେଥିରେ ବି ଫୁଲ ଫୁଟି ଯାଇଛି। ଆଉ ଏପଟେ ମୋ ଝିଅ ଟ୍ୟୁସନରୁ ପଳେଇ ଆସିଲା, ମୋତେ ଟାଣୁଛି ଲୁଗା ପିନ୍ଧିବ। ସେ ତ ଛୋଟ କି ସବୁବେଳେ ଲୁଗା ପିନ୍ଧିକି କେମିତି ନାଚିବ। ଲୁଗା ପିନ୍ଧିଦେଲି, ସିଏ ତ ଲୁଗା ପିନ୍ଧିକି ଖାଲି ଛମଛମ ଡାକୁଛି କେମିତି ହେଉଛି। ଲୁଗା ପିନ୍ଧି ସାରିକି ମୁଁ ପଳେଇଲି ଗାଧେଇବା ପାଇଁ। ଲୁଗାପଟା ସବୁ ନେଇକି ଗାଧେଇ ଆସିକି ବସିଗଲି ପଖାଳ ଖାଇବା ପାଇଁ। ଭଜାକୁ ବିଲାତି ଶୁଖୁଆ ଚଟଣି, ଅହ କି ସୁନ୍ଦର ଟେଷ୍ଟ ଥିଲା। ଏର ତ ଫେମସ୍ ଖାଦ୍ୟ ଶାଗ ପଖାଳ। ଯଦି ଭଲ ଲାଗୁଥିବ, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏପଟେ ମୋ ଶାଶୁ ମା ବେଗାର ଭାତ ପୁରେଇକି ନେଇଯାଉଛନ୍ତି। ଡାହିର କାମ ହେଉଛି ତ ଦେବା ପାଇଁ ଯାଉଛନ୍ତି। ରହିଲି, ଜୟ ଜଗନ୍ନାଥ।